ସେଠି यार किसी पार्क में ना गो यार किसी पार्क में ना किसी पार्क में ना बहुत दोस्तों का स्टे होते हैं यहाँ पे कोई टाइप के रिलेशन करेगा जाम की बुद्धि लगाएंगे ना ଆପଣଙ୍କ ପରିଚୟ ଲକ୍ଷ୍ମୀଧର ମାହାନ୍ତ ଘର ହେଉଛି ଟୁକଳାସିଆ। କଣ ହେଇଥିଲା ଘଟଣା ଆପଣଙ୍କର? ଘଟଣା ହେଇଥିଲା କାଲି ରାତି ପ୍ରାୟ 11:30 ବେଳେ ଚୋର ଆସିଥିଲେ। ତ ପୁଅ ନଥିଲା ଘରେ, ମା ରାଇରଙ୍ଗପୁର ଯାଇଥିଲା। ଆସିଲା ବେଳେ ପୁଅ ହଡ଼ା ହଡ଼ି ମାନେ ଚୋର ସାମ୍ନାରେ ଇଏ ହେଇଛନ୍ତି। ତାପରେ ସେ ପୁଅକୁ ଦେଖି ଚୋରମାନେ ଦୌଡ଼ି ପଳେଇଲେ। ତାପରେ ଚୋରମାନେ ଆପଣଙ୍କ ଘରେ ପଶିଥିଲେ? ହଁ, ଚୋରମାନେ ପଶିଥିଲେ, 2 ଜଣ ପଶିଥିଲେ, ଜଣେ ଦୁଆରେ ବସିଥିଲେ। ତାପରେ ପୁଅକୁ ଦେଖିକି ଦୌଡ଼ି ପଳେଇଲେ। ଘର ଭିତରେ ଯୋଉ ପଶିଥିଲେ ଚୋରମାନେ କଣ କରିଛନ୍ତି ଆପଣଙ୍କର? ଗଡ଼ରେଜ 2ଟା ଭାଙ୍ଗିଛନ୍ତି, ବକ୍ସ ଖଟ 2ଟାର ଡୋର ଖୋଲିଛନ୍ତି। ତାପରେ କଣ ନେଇଛନ୍ତି କଣ ନ ନେଇଛନ୍ତି ମୁଁ ଜାଣିପାରୁନି। ଆଉ ବ୍ୟାଗ୍ 2ଟା ନେଇଥିଲେ, ସ୍କୁଟି ଚାବି ନେଇଥିଲେ, ସେଇ ରାସ୍ତା କଡ଼ରେ ପକେଇ ଦେଇ ଯାଇଛନ୍ତି। ତାପରେ ପୁଅ ଯେମିତି ଦେଖିଲା, ମୁଁ ଗାଁରେ ଭାଇମାନଙ୍କୁ ଡାକିବା ପରେ ସେ ଚୋରକୁ ଦୌଡ଼ା ଦୌଡ଼ି କରେଇଲେ, କିନ୍ତୁ ଆମେ ସକ୍ସେସ୍ ହେଇପାରିଲେନି। ଏ ଚୋର ଯାହା ହଉ ସେଠି ଲୁଚି ଗଲେ କି କଣ କଲେ ଆମେ ଜାଣିପାରିଲେନି। ଏଇ କଣ ଅନୁମାନ କରୁଛନ୍ତି, ମାନେ ସେ ପାଖ ଲୋକ କି କୋଉଠିକା ଲୋକ, କଣ ଅନୁମାନ କରୁଛନ୍ତି? ପାଖ ଲୋକ କି ଦୂରିଆ ଲୋକ ଜାଣି ତ ହଉନି, ଜଣା ପଡୁଛି ପାଖାପାଖି ହେଇଥିବେ। ଏ ଘଟଣାକୁ ନେଇକି ଆପଣ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି? ହଁ, ଥାନାକୁ ଫୋନ କରାହେଇଥିଲା, ଥାନା ଷ୍ଟାଫ୍ ଆସିଥିଲେ। ଥାନା ଷ୍ଟାଫ୍ ଆସିକି ଆମକୁ ପଚରା ପଚରି ଗଲେ କେତେବେଳେ କିସ ହେଲା କଣ ହେଲା, ତ କେତେ ଜଣ ଆସିଥିଲେ ସବୁ କହିଲୁ। ତାପରେ ଥାନା ବାଲା କହିଲା ଠିକ୍ ଅଛି, ଦେଖିବା କାଲି ସକାଳେ କିଛି ବ୍ୟବସ୍ଥା କରିବା। କେତେ ଭରସା ଥାନା ଉପରେ ଆପଣ? ଥାନା ଉପରେ ତ ମୋର ବହୁତ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଚୋରକୁ ଧରିବ ବୋଲି।